भागवत। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरुगलितं फलं सुखमुखादमृतद्रवसंयुतं पिबत भागवत रसमालयं मुहुरहो रसिका भुवि भावुका दशम स्कंद चतुर्विंश अध्याय गोपीमानकर कामना पूर्ण। श्री शुक उवाच कहन्ति व्यासं कतनुज सुरपरीक्ष महाराज। गोपिये कृष्ण बोल शुणी चिंता छाड़िले मने गुणी। सेवाली कूदे ऋषिकेश आरंभ कले केळी रस। एकर हस्ते आरे धरी रास उत्सवे ब्रजनारी। अनंत माया जोग करी 16,000 रूप धरी। गोपीके गोविंद गोटिए स्वर्गे देखती देवताए। के कंठ तटे भिड़ी रोसे चुम्बन दियंती हरसे। कृष्णर देखी क्रीड़ा रस त्रिदशे हुअंती हरस। गंधर्व चक्ष अपसरी इमाने गगने संचरी। देखती गोविंदर केळी सपत स्वर्ग लोक मिली। द्वंद्वविनाद गीत स्वरे कुसुम बरसंती धीरे। गंधर्वे अपसरा मेळे नृत्य करंती रस भोळे। हरि विनोदे ब्रज नारी आनंदे वृंदावने पुरी। बलयनुपुरस बदे किंकिणरा ताल गीत नादे। केहि न शुणन्ति गहळे कृष्णर माया जोग बड़ी। नील पर्वत मधि हरि जेसने सोवर्ण पाचेरी। गोपींक मध्ये श्रीरंग सुंदर कोटि अनंग। नृत्य करन्ति गोप नारी गीते मोहिले नर हरि। ग्रास विलास रस अंगे भ्रुकुटी कुटील अनंगे। कुच मंडूल वस्त्र चाली नाचंती देई करताली। मुखे शोभित श्रम झाल कबरी खसी फूल माल। वस्त्र पड़ई फिटी तले कटी मेखला असंभाळे। बिजोळी जेन्हे कला मेघे दिशंती गोविंदर आगे। एक गोपीए नृत्य रसे आलाप कला गीत तोषे। अति सुस्वरे कला तान शबद आवरिला बन। एक गोपीए कृष्ण संगे आलाप कला गीत रंगे। षडज आदि पंचस्वर
মহিলা কমলার বর চেনাদ ঘেনি আর গোপী আলাপ কলা কনি রূপী ধ্রুব শবদ বিশ্রামিলা শুনি হসন্তি নন্দবালা যে পরিশ্রমে আগে যাই বুঝি আলিঙ্গন করই কৃষ্ণর কন্ধে দেই হস্ত নত হইলা ঝিন বস্ত্র ফিটি কবরি ফুল মাଳେ অবনি পড়িলে গহଳେ কৃষ্ণর ভুজ ধরি গোপী আঘ্রাণ কলা শ্বাস ক্ষেপী চন্দনে সমଳିলা দেহি উৎপল প্রায়ে কবা সই আঘ্রাণ করি নাসা দ্বারে রোমাঞ্চ হইলা শরীরে কে গোপের তে শ্রম পাই গোবিন্দ কর্ণ মূଳେ যাই কুণ্ডল তটে মুখ দেলা চুম্বনে তাম্বুল লাগিলা কে ভুজ ধরি কুচে চাপি কে মুখে চাহান্তি নিরূপী কটি মেখলা ক্ষুদ্র ঘণ্টি শবদ କରି ନୃତ୍ୟ ଫୁଟି ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲା ସୁଖ ଭରେ କୃଷ୍ଣଙ୍କୁ କ୍ଳାନ୍ତ ପଣେ ପାଇ ଗୋପୀର ମିଳେ ତୋଷ ହୋଇ ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକା କପୋଳର ଶ୍ରମେ ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ ରମଣୀୟ ରଙ୍ଗେ ନୃତ୍ୟ କରି ରାସ ଉତ୍ସବ ବ୍ରଜ ନାରୀ କବରୀ ପିଟି ଫୁଲମାଳ କଟି ମେଖଳା ଅସମ୍ଭାଳ ହେମନ୍ତ ନାନା ରସ ବନ୍ଧେ ଗୋବିନ୍ଦର ମିଳେ ଆନନ୍ଦେ କୁବୀର ଜେହ୍ନେ ଗିରି ଶିଖେ କିନ୍ନରୀ ରମେ ଆତ୍ମସୁଖେ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମ ଭାଗୀ କେଶବସନ ତନୁବାସ ପୁଷ୍ପ ଆଭରଣ ବିଶେଷ କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବିବୁଧାଦି ସୁଖୀ ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ ଗୋବିନ୍ଦ କୃଷ୍ଣ ରୂପ ହୋଇ ନାନା ବିନୋଦେ ଭାବଗ୍ରାହୀ ଯାହାର ନାହିଁ ରୂପରେଖ ଗୋପୀଙ୍କୁ ଦେଲେ ଆତ୍ମସୁଖ ଗୋପୀଙ୍କ ମୁଖେ କର୍ମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନର ହରି କୃଷ୍ଣର ନଖ କ୍ଷତ ପାଇ ଆନନ୍ଦ ପୁଲକିତ ହୋଇ କୃଷ୍ଣର ଗୁଣ କର୍ମ ସୁଖେ କହନ୍ତି ଏକ କୁଆରକେ ବ୍ରଜ କାମିନୀ ଘେନି ସଙ୍ଗେ ତନୁକୁ କୁମ ପଙ୍କ ରଙ୍ଗେ ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ କରିଣି ଜୁତେ ଗଜ ଜେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ ଗୋବିନ୍ଦେ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି करे ଧରି କଟାକେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ ବିମାନେ ଥାଇ ଦେବ ନାରୀ ପୁଷ୍ପ ବରଷି ସ୍ତୁତି କରି ଗଜେନ୍ଦ୍ର ପ୍ରାୟ ରଙ୍ଗ ମିଳେ ଲୀଳା ବିନୋଦେ ନଦୀ ଜଳେ ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ ଗୋପ ଅବଳା ଗଣ ସଙ୍ଗେ ହରିର ମିଲେ ଆତ୍ମା ରଙ୍ଗେ
ଯାହାର ନାହିଁ ଯାହାର କାହିଁ ରସଚ୍ୟୁତ ତେଣୁ ତା ନାମନ୍ତି ଅଚ୍ୟୁତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ଶ୍ରୀ ପରୀକ୍ଷିତ ଉବାଚ ସଭଏ କହନ୍ତି ମଧୁର ଚରଣେ ଦେଇବେନି କର। ମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତା ଶୁଣି। ମନୁଷ୍ୟ ଅଙ୍ଗେ ଜାତ ହୋଇ ଅଶେଷ ବ୍ରହ୍ମାଣ୍ଡ ଗୋସାଇଁ। ଅଧର୍ମ ନାଶିବାର ଆସେ ଜନ୍ମ ହୋଇଲେ ଯଦୁ ବଂଶେ। ଧର୍ମ ପାଳକ ନର ହରି ସେ କିମ୍ପା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ନିତ୍ୟ ଅନିତ୍ୟ ଇଷ୍ଟଦାତା। ଯାନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ଛେଦମ ସଂଶୟ ଗୋସାଇଁ। ଶ୍ରୀ ଶୁକ ଉବାଚ ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନେ ଦେହ ଧରି। ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନର ବିଷ ରୁଦ୍ର ଦୁହେଁ ଆନଗ୍ରାସ। ଏହାଙ୍କ ବଚନ ହିଁ ସତ୍ୟ ଆନନ୍ଦେ କରନ୍ତି ଏ ମନ୍ତ। ଯେ ବୁଦ୍ଧିବନ୍ତ ସାଧୁ ନିର ସେ ନ କରିବ ଏ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଏମନ୍ତ ନୁହଁ ଆଚାର। ଯାହାର ଦେହେ ବୁଦ୍ଧି ନାହିଁ ଶୁଭ ଅଶୁଭ ନ ଜାଣଇ। ଯାହାର ପାଦ ପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ସାଧନ୍ତି ବ୍ରହ୍ମଚାରୀ। ଯାହାର ବଦ୍ଧ ମୋକ୍ଷ ନାହିଁ ଇଚ୍ଛା ସମ୍ପଦେ ଯାର ଦେହି। ଗୋପୀ ଗୋପାଳ ଆଦି କରି ଯେ ଜନ ଜୀବନ ଆବୋରି। ଭକତ ଜନ ତାରିବାରେ ଯେ ଜନ୍ମ ମନୁଷ୍ୟ ଶରୀରେ। ଯାର ଚରିତ ମନେ ଚିନ୍ତି ଭକତି ପଥ ଆବୋରନ୍ତି। ଗୋପେ ଗୋବିନ୍ଦ ମାୟା ମୋହି ଗୋପନ କଲେ ଗୋପୀ ଚାହିଁ। ପାଶେ ଥିବାର ପ୍ରାୟେ ମିଶି ପ୍ରାୟେ ମଣି ଗୋପାଳେ ଦେଖନ୍ତି ତରୁଣୀ। ଏମନ୍ତି ରଜନୀ ପାହିଲା ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପୀ ଗୋବିନ୍ଦ କେଳି ବନେ ଏଣେ ଯେ ହୁଅନ୍ତି ସାବଧାନେ। ଭକତ ହୃଦେ ପ୍ର ପରିମାଣି ଏଣେ ଭେଟନ୍ତି ଚକ୍ରପାଣି। ସକଳ ଦୂରି ତରୁତରେ ସେଇ ନ ପଡ଼େ ମାୟା ଘୋରେ। ବୋଲୋଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନୁଭ୍ରାନ୍ତି। ଭକତି ହୋଇବ ତୁମ୍ଭର ଏଣେ ତରିବ ମାୟା ଘୋର। ମୁଛାରହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନଘେ ନିବ ଦୋଷ ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ
ଯାହା ସେ କଲେ ପିତବାସ କେ ତାହା କରି ବଟିଆନ ସବୁରି ସ୍ୱାମୀ ଭଗବାନ ସବୁରି ସ୍ୱାମୀ ଭଗବାନ ସବୁରି ସ୍ୱାମୀ ଭଗବାନ इति श्रीमद्भागवते महापुराणे परमहंस संहितायां वैयासिक दशम स्कन्धे रसक्रीडाया गोपिका पूर्णकामे नाम 34 अध्याय।